ପୋଲିସ ଲଢ଼େଇରେ କିଏ କହୁଛି ସତ? ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ କ୍ରାଇମ୍ ବ୍ରାଞ୍ଚ ଟିମ୍ର ତନାଘନା। ସେପଟେ ସାତ ଜଣଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ତଦନ୍ତ ପରିସର କରିବାକୁ ଜୋର ଧରିଲା ଦାବି। ଚବିଶରେ ଭୁବନେଶ୍ୱର ବନ୍ଦର ଡାକରା ଥିଲା ବିଜେଡି, ବିଜେଡିକୁ ଆଇନା ଦେଖାଇଲା ବିଜେପି। ଅଭିଯୋଗ ସତ ନା ଭାଇରାଲ ଭିଡିଓ ସତ? ରାଜଧାନୀରେ ଥାନା ଭିତରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ମାମଲା। ଦିନକୁ ଦିନ ଗୋଳମାଳିଆ ହେବାରେ ଲାଗିଛି ପରିସ୍ଥିତି, ଆଉ ଏହାରି ଭିତରେ ଅଭିଯୋଗ ପଛର ସତ ଖୋଜୁଛି କ୍ରାଇମ୍ ବ୍ରାଞ୍ଚ। ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ। ନିଲମ୍ବିତ ପାଞ୍ଚ ପୋଲିସ କର୍ମଚାରୀଙ୍କ ସହ ମେଜର ଗୁରୁବଂଶ ସିଂ ଓ ବାନ୍ଧବୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ କୋର୍ଟକୁ ଚିଠି ଲେଖିବ କ୍ରାଇମ୍ ବ୍ରାଞ୍ଚ। ସେପଟେ ଆଜି ଦ୍ୱିତୀୟ ଥର 120 ବାଟାଲିୟନ ଯାଇ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ମାମଲାରେ ତଦନ୍ତର ଅଗ୍ରଗତି ନେଇ କ୍ରାଇମ୍ ବ୍ରାଞ୍ଚ ଅଧିକାରୀଙ୍କ ସହ ପୋଲିସ ଡିଜି ଆଲୋଚନା କରିଥିଲେ। ତେବେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରି କମିଶନରଙ୍କୁ ଭେଟିବା ସହ 120 ବାଟାଲିୟନ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି ନିଲମ୍ବିତ ପୋଲିସଙ୍କ ପରିବାର ଓ କିଛି ସାମାଜିକ ସଂଗଠନ। ସସ୍ପେଣ୍ଡ କରାହେଇଛି, କାହିଁକି କରାହେଲା? ସେଇଟା ଭୁଲ ଜିନିଷ, ସସ୍ପେଣ୍ଡ କରିବା କଥା ନୁହଁ ସେଇଟା ଫାର୍ଷ୍ଟ ଗଲା। ସେକେଣ୍ଡ, ଯେଉଁ ରେଟ୍ ଆଠ ଦିନ ହେଲା ୟାଙ୍କ ବିଷୟରେ ଚାଲିଛି, ସେ ଜିନିଷ ଗୁଡ଼ାକ ଆଟଲିଷ୍ଟ ପୋଲିସମାନଙ୍କୁ ବି ଦେଖାନ୍ତୁ, ପୋଲିସମାନଙ୍କ ସହ କ'ଣ କ'ଣ ହେଉଛି ସେସବୁ ଜିନିଷ ଗୁଡ଼ାକ ବି ତ ବୁଝନ୍ତୁ ଆଉ ଦେଖନ୍ତୁ ନା। କାହିଁକି ଆମ ଝିଅକୁ ତୁରନ୍ତ ସସ୍ପେଣ୍ଡ କରାଗଲା? ତଦନ୍ତ ସରିନାହିଁ, କାହିଁକି ସସ୍ପେଣ୍ଡ କରାଗଲା? କ'ଣ ତାଙ୍କର ଭୁଲ ଥିଲା? ଆମ ଝିଅର ଦରକାର, ଆମର ନ୍ୟାୟ ଦରକାର। ସେ ଝିଅକୁ ଯେମିତି ନ୍ୟାୟ ଦିଆଗଲା, ଆମ ଝିଅର ସେମିତି ଆମେ ନ୍ୟାୟ ଦରକାର। ତଦନ୍ତ ଆକାରରେ କି ସେ ଝିଅ ପଟୁ ହଉ କି ଆମର ଯେଉଁମାନେ ବି ସସ୍ପେଣ୍ଡ ହେଇଛନ୍ତି ଆମର ପ୍ରଶାସନଙ୍କ ପ୍ରତି ହଉ, ଦୁଇ ଆଡ଼ୁ ତଦନ୍ତ ହେବ। ଦୁଇ ଆଡ଼ୁ କେଉଁଟା ନ୍ୟାୟ ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ବିଚାର କରିବେ, ଏବଂ କୋର୍ଟରେ ଯେଉଁଟା ଚାଲିଛି ସେ ବିଚାର କରିବେ। ସେପଟେ ମାମଲାକୁ ନେଇ ରାଜ୍ୟ ରାଜନୀତି ବି ତେଜିବାରେ ଲାଗିଛି। ମାମଲା ଚାପିବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରି ଆସନ୍ତା 24 ତାରିଖରେ ସକାଳ 6ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଭୁବନେଶ୍ୱର ବନ୍ଦ ଡାକରା ଦେବା ସହ ହରତାଳ କରିବ ବିଜେଡି। ତେବେ ନବ ଦାସ ହତ୍ୟାକାଣ୍ଡ ସହ କୁନ୍ଦୁଲି, ସ୍ମିତା ରାଣୀ ଓ ମମିତା ମେହେର କଥା ମନେ ପକାଇ ବିଜେଡିକୁ କାଉଣ୍ଟର କରିଛି ବିଜେପି। ଆଉ 24 ବର୍ଷର ଇତିହାସ ଥୋଇ ବିଜେଡିକୁ ଆଇନା ଦେଖାଇଛି ବିଜେପି। ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, ଏବଂ ତା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଯଦି ବିଜୁ ଜନତା ଦଳ 24 ବର୍ଷ ଭିତରେ ନିଜ ସମୟରେ ଯେଉଁ ଘଟଣା ଘଟିଥିଲା ତାକୁ ଯଦି ମନେ ପକାନ୍ତା, ସେମାନେ ନିଜେ ଲଜ୍ଜିତ ହୁଅନ୍ତି। ବବିନା କେସ୍ରେ କ'ଣ ନ୍ୟାୟ କଲେ ନବୀନ ବାବୁ? ପରୀ କେସ୍ରେ ନୟାଗଡ଼ର ଛୋଟ ନିଷ୍ପ୍ରାପ ଶିଶୁଟାର ହତ୍ୟା ହୋଇଗଲା, କ'ଣ ନ୍ୟାୟ କଲ? ମାଧବଲିତା କେସ୍ରେ କ'ଣ ନ୍ୟାୟ କଲ? ବେବିନା ଇତିଶ୍ରୀ କେସ୍ରେ କ'ଣ ନ୍ୟାୟ କଲ? ଆଦର୍ଶ ପୋଲିସ ଷ୍ଟେସନ ତିଆରି କରିଥିଲ, ଲଗେଇଥିଲ CCTV ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ, ବିନା CCTVରେ ମଧ୍ୟ ଆଦର୍ଶ ପୋଲିସ ଷ୍ଟେସନ। ଭାରତୀୟ ଜନତା ପାର୍ଟିର ପ୍ରୟାସ ଅଛି କେମିତି ଆଦର୍ଶ ପୋଲିସ ତିଆରି କରିବ, ଯେଉଁ ପୋଲିସମାନେ ରକ୍ଷକର ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବାହାରିବେ। ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଗଲା ପରେ ଯିଏ ବି ଅପରାଧୀ ହେଉ କାହାର ମୁହଁ ଦେଖିବ ନାହିଁ, କାହାର ଦ୍ୱାରା ପ୍ରଭାବିତ ହେବ ନାହିଁ। ବିଗତ ସରକାରରେ, ବିଜୁ ଜନତା ଦଳ ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାକୁ ରାଜ୍ୟବାସୀ ଜାଣିଛନ୍ତି, ଏବଂ ଅତୀତରେ ଯଦି ଦେଖିବା କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରରେ ହୋଇଥିଲା, ସେଭଳି କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକରି ସ୍ମିତା ରାଣୀ ପର୍ଯ୍ୟନ୍ତ ଅନେକ ହତ୍ୟାକାଣ୍ଡ ହୋଇଛି। ମମିତା ମେହରର ହତ୍ୟାକାଣ୍ଡ ହୋଇଛି, ମମିତା ମେହରର ତାପରେ ଗୋବିନ୍ଦ ସାହୁର ବି ହତ୍ୟାକାଣ୍ଡ ହୋଇଛି। ଏସବୁ କଥାରେ ନା ବିଜୁ ଜନତା ଦଳ ସରକାର ସିରିୟସ୍ ଥିଲା, ଏବଂ ବରଂ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲା। ଭରତପୁର ଘଟଣାକୁ ନେଇ 2 ମାମଲାର ତଦନ୍ତ କ୍ରାଇମ୍ ବ୍ରାଞ୍ଚ କରୁଥିବା ବେଳେ ସତ କେବେ ସାମ୍ନାକୁ ଆସୁଛି ତା ଉପରେ ନଜର।
सुंदरगढ़ सागर पट्टनायक भुवनेश्वर कैमरा पर्सन टुना मंडल और संजीव महंती रोशन रथ और संतोष जेना रिपोर्ट अर्गस न्यूज। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।